ଭାରତ ବର୍ଷ ଏ ମାଟି ଦେବାଦେବୀଙ୍କର ମାଟି ଏ ମାଟିରେ ଅନେକ ପରମ୍ପରା ଅନେକ ସଂସ୍କୃତି ହେଲେ ଜଗନ୍ନାଥ ସଂସ୍କୃତି ସବୁଠୁ ନିଆରା ସବୁଠୁ ସ୍ୱତନ୍ତ୍ର ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ନିର୍ଦ୍ଦିଷ୍ଟ ବର୍ଷ ଅନ୍ତରରେ ଆମ ମହାପ୍ରଭୁଙ୍କର ହୁଏ ନବକଳେବର ପୁଣି ନବକଳେବର ହୁଏ ବଡ଼ ଭାଇ ଶ୍ରୀ ବଳଭଦ୍ର ଭଉଣୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର କୋଟି ଓଡ଼ିଆଙ୍କ ପାଇଁ ସେମିତି ଏକ ଅନନ୍ୟ ମୁହୂର୍ତ୍ତ ଥିଲା 2015 ମସିହା। ଉତ୍କଳର ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି। ଏ ମାଟିର ଶ୍ରେଷ୍ଠ ବିଭବ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସର୍ବଧର୍ମ ସମନ୍ୱୟର ସେ ପ୍ରତୀକ, କୋଟି ଓଡ଼ିଆଙ୍କର ସେ ଆତ୍ମା। ସାରା ସଂସାରରେ ଏମିତି କେଉଁ ଠାକୁର ନାହାନ୍ତି ଯିଏ ଜଗତ ଜନଙ୍କୁ ଦର୍ଶନ ଦେବା ପାଇଁ ବର୍ଷକରେ ଥରେ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡକୁ। ସାରା ଜଗତରେ ଏମିତି କେଉଁ ଦେବତା ନାହାନ୍ତି ଯିଏ ଦାରୁ ଭିତରେ ବ୍ରହ୍ମ ରୂପେ ସ୍ଥାପନା ହୁଅନ୍ତି। ସାରା ଦୁନିଆରେ ଏମିତି କେଉଁ ଦିଅ ନାହାନ୍ତି ଯାହାଙ୍କର ଏକ ନିର୍ଦ୍ଦିଷ୍ଟ ତିଥିକୁ ନେଇ ପୁଣି ଏକ ନିର୍ଦ୍ଦିଷ୍ଟ ସମୟର ଅନ୍ତରରେ ହୋଇଥାଏ ନବକଳେବର, ତାହା ପୁଣି ନିମ୍ବ ଦାରୁରେ। ସେଇଥିପାଇଁ ତ ଆମ ମହାପ୍ରଭୁଙ୍କୁ ଦାରୁ ଦେବତା କୁହାଯାଏ। ଯୁଗ ଯୁଗ ଧରି ତାଙ୍କର ମହିମା ଏ ମାନବ ସମାଜରେ ପ୍ରକଟିତ। ସତ୍ୟରେ ସେ ଶ୍ରୀହରି ନୃସିଂହନାଥ, ତ୍ରେତୟରେ ସେ ଶ୍ରୀରାମ ରଘୁନାଥ, ଦ୍ୱାପରରେ ଶ୍ରୀକୃଷ୍ଣ ଗୋପୀନାଥ ଏବଂ କଳିଯୁଗରେ ନାମବ୍ରହ୍ମ ସ୍ୱରୂପ ଦାରୁ ଦେବତା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଭାବରେ ସିଏ, ଆମ ଆବେଗରେ ସିଏ, ତାଙ୍କରି ନାମ ଉଚ୍ଚାରଣରେ ପ୍ରତିଟି ଆତ୍ମାରେ ଆସେ ସମର୍ପଣର ଭାବ। ସେଦିନ ବି ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ ଥିଲା ସମର୍ପଣର ଭାବ। ଯେତେବେଳେ ଆମ ମହାପ୍ରଭୁଙ୍କ ସହିତ ତିନି ଠାକୁରଙ୍କର ହୋଇଥିଲା ନବକଳେବର, ଏବେ ପୁଣି ଥରେ ଇଚ୍ଛା ହୁଏ ସାଉଁଟିବାକୁ ସେଦିନର ସ୍ମୃତି ସବୁକୁ। ଆମ କାଳିଆ ଠାକୁର, ତାଙ୍କୁ ପାଇବା ପାଇଁ ତନ୍ତ୍ର ଲୋଡ଼ା ହୁଏନି, ମନ୍ତ୍ର ଲୋଡ଼ା ହୁଏନି, କି ଲୋଡ଼ା ନାହିଁ ପୂଜାବିଧି। ଯେଉଁଠି ଭକ୍ତି ଅଛି ସେଇଠି ସିଏ ଅଛନ୍ତି। ଚଣ୍ଡାଳ ହେଉ କି ବ୍ରାହ୍ମଣ, ସମସ୍ତଙ୍କୁ ସେ ନିଜର କରି ନିଅନ୍ତି। ସେ ଦାରୁବ୍ରହ୍ମ ସତ, ହେଲେ ମଣିଷ ପରି ତାଙ୍କର ଲୀଳା, ଆହୁରି ବି ସେ ଏକ ବିରାଟ ଆନନ୍ଦର ପ୍ରତୀକ। ବିରାଟ ତାଙ୍କର ଦେଉଳ, ବିରାଟ ତାଙ୍କର ଅଗଣା, ବିରାଟ ତାଙ୍କର ଦାଣ୍ଡ, ବିରାଟ ତାଙ୍କର ଯାତରା, ପୁଣି ବିରାଟ ତାଙ୍କ ସିଂହାସନ। ଏହି ବିରାଟର ସମ୍ଭାର ବହନ କରି ସେ ଜଗତର ନାଥ, ଯାହାଙ୍କ ପାଇଁ ଆମ ମଥା ନହିଯାଏ, ହାତ ସ୍ୱତ ଯୋଡ଼ି ହୋଇଯାଏ, ଆଉ ହୃଦୟରୁ ବାହାରି ଆସେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୈନ ପଥ ଗାମୀ ଭବ ତୁମେ ସନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ସୁଭଙ୍ଗଂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗୀ ଭି ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବଲୋକୈକନାଥ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥଙ୍କ ଲୀଳା ହେଉଛି ବହୁତ, ମାନେ ବହୁତ ଲୀଳା, ମା ଠାକୁରଙ୍କର ଲୀଳା, ଠାକୁରଙ୍କର ଧାମ, 22 ପାବଛ ମରୁଣ ଖୁମ୍ଭ ଆଉ ସେବାୟତ ଆଉ ସୁନାକୂପ ଆଉ ଜଗନ୍ନାଥଙ୍କର 33 କୋଟି ଦେବତା ସେଇ ଜଗନ୍ନାଥଙ୍କ ଭିତରେ ଅଛନ୍ତି। ଜଗନ୍ନାଥ ଲୀଳା ବହୁତ ଅପାର, ତାଙ୍କୁ କେହି କଳନା କରିପାରିବେ ନାହାନ୍ତି। ସେ ରଥରେ ଚଢ଼ିବେ ମାଉସୀ ଘରକୁ ଯିବେ, ରଥରେ ଚଢ଼ିବେ ମାଉସୀ ଘରକୁ ଯିବେ, ରଥରେ ଚଢ଼ିବେ ଗୁଣ୍ଡିଚା ମନ୍ଦିରକୁ ଯିବେ, ଗୁଣ୍ଡିଚା ମନ୍ଦିରରୁ ବାହାରିବେ ରଥରେ ସବୁ, ମାନେ ଯେଉଁ ତାଙ୍କର ବଡ଼ଦାଣ୍ଡରେ ନୀଳା ଖେଳା କରନ୍ତି, କାହିଁକି ସେ ପାପୀମାନେ ଦେଖାଦିଅନ୍ତି। ସେ କ'ଣ କହିଛି, ଅଞ୍ଚଳ ଚଞ୍ଚଳ ପତକା ଡାକେ ହେ ପାପୀଙ୍କୁ ଅବା ଆସ ଏ ନୀଳ ନଗରକୁ ସର୍ବେ ଭଲ କରିବା। ଏ ପତକା ସାର୍ ଉଡ଼ୁ ନାହିଁ,
ये पतका जो बड़े उड़ी डाकुची पापी में डाकुच पापी माना अच्छा तोड़ी जीवा ये पाखेर पुण्य है जीवा महाप्रभु श्री जगन्नाथ से विश्व देवता से अखिल ब्रह्मांड पति से पुणी अवतारी नरसिंह अवतार परे प्रभुंकर वामन अवतार हेउची सृष्टि रे मानव अवतार आम महाप्रभु दारुब्रह्म सत हेले तांकर प्रतिटि धारा उपधारा रे थाए एक मानवर अविकल जीवन शैली सी स्वरूप सी पुणी स्वरूप भितरे अरूप तांको लीला केतेबेले लौकिक पुणी केतेबेले अलौकिक एसबु भितरे आम महाप्रभु भोजन करती शयन करती गीत शुणती नाच देखती स्नान करती विश्राम नियंती रोगरे पड़ती औषध सेवन करती इहलीला त्याग करती पुणी जन्म नियंती आउ तारी भितरे कही दियंती ब्रह्म सत्य जगत मिथ्या। ये सही पवित्र माटी जेउठु दिने पुरी को गड़ी थिला दारु सगड़ ताहा पुणी महाप्रभु श्री जगन्नाथंक दारु जगतसिंहपुर जिला ए पवित्र माटीर ना खरीपड़िया अध्याय माने से दिन एमिती कौन लक्षण देखिथिले एठारे थिबा सही पवित्र लिंब गछ माटीर ना जगतसिंहपुर गाँर ना खरीपड़िया सेदिन खरीपड़िया नामक ये छोटिया गाँव में अगणित जनता आखि लुह सबू मुह तुटोला ओठर केवल गोटे कथा स्वत बाहरी आसुला जय जगन्नाथ नवकलेबर विधि अनुसार जितेबले खरीपड़िया से निम्ब वृक्ष मूले बाड़ग्राही मैंने पहुंची गाँव कतिपय लोके केवल जहाँ जलजल आखिरे चाह रही कहीं किसी बुझिपार आते बुझे आम गाँ निंब वृक्षरे सारा जगतर नाथ महाप्रभु श्री जगन्नाथ विग्रह होगा जाऊँगी सेतेबले खरीपड़िया और तार आखपाख अंचल गगन पवन में केवल गोटे नाम मुखरित होगा लगला जय जगन्नाथ सबुठ भरीगला एक आध्यात्मिक परिवेश धूप दीप सांग को अगुरु चंदन बासनारे महकी गला सारा अंचल किए धनी किए गरीब किए उच्च किए नीच से पवित्र दारु पाखरे सबुकिछि हेइ गला तुच्छ समस्तंकर केवल गोटे लक्ष्य निंब गछ मूले पहुंचिबे ताको कुंडी धरिबे ताको हजार मुंडिया मारिबे 85-86 जन नागा साधु आसिले ना तांको आमे जानथुलु ना से ए जागा को जानथिले से हठात आसी पहुंचले जे मोटे ध्यान करिबि आमो खाली साहाज्य मागिले आपण किछि घसी देबे घसी चारिकडे रहिले से गोटे कमल घोड़े कि ध्यान कले कौन ध्यान कले तो आम से कथा कही पारुनि तापर किछि दिन 42 दिन से 42 दिन धैर्य आमर भी धैर्य रहिलानी जे 42 दिन से केमिति से घसी निया भितरे कमल घोड़े कि ध्यान कले सेटा मैं जानि पारुनि से खाली गोटे कथा कही गले जे इसका ये एक दिन आएगा ये जरूर एक महान मंदिर बनेगा ये जिनसा आमको कही जाइए कि आम भितर धारणा नाला जे गछटा आज एत बड़ हो पार भारत बर्ष कहीं सारा विश्व आपणकर दारूगला इटाली लोक आस लोक आखिं मैंने कौन मैंने ह्वाट इज द रिजन बिहाइंड इट कहीं जापार ना गोटे बाबा आस पहुँचे सी 45 दिन तपस्या कले चारिक घसी जाड़ी ये मैंने किसी चिन्ह भिन्न कहीं देखी ना कि हाथे सुनू आम देखी तापर से जो बाबा तपस्या करते से बाबा आमको देखेले सब गचर शख चक पदा गदा पद्म सब देखेले 2015 मसीह आम शुणिलु जे कि रघुनाथपुर खरीपड़िया गाँव रू बाहर दारू मैंने आश्चर्य लगला जे कि गोड़ तल मटी जमी खसी गला जे कि आम गाँव रु जगन्नाथ दारू जो बहुत शीघ्र पुरी रू समस्ते प्रशासनिक समस्त आसी पहुँचीगले गोटे बड़ धरण जात्रा पर लगला जे कि 15 दिन धरी आमर ये गोटे बड़ धरण जात्रा चलला पूरा ए एरिया को जमा जाणी जे कि एरिया खरीपड़िया एरिया बोली लगला जमी एरिया श्रीक्षेत्र हो जाए स्वप्ना देश ठार दारू छेदन श्रीक्षेत्र को पुणी दारू परिवहन सबकि विधि विधान अनुसार महाप्रभु दारू ये गाँव में अच्छी बोली जब खबर मिलला तेरे भाव विहूल हो पड़े अंचलवासी ये हूँ से ही माटी जोटि महाप्रभु निजे विराजमान करते
ଯେଉଁଠି ନିମ୍ବ ଗଛ ସେଇଠି ଦୀପଟିଏ, ସେଇଠି ଧୂପଟିଏ, ସେଇଠି ଶାଲୁକନାଟିଏ, ସେଇଠି ପୁଣି ସଜ ଫୁଲଟିଏ, ଆଉ ସେଇଠି ହିଁ ଭକ୍ତିର ଭାବଟିଏ। ଏକଥା ଆମ ସଂସ୍କୃତି କହେ, ଆମ ପରମ୍ପରାରେ ଥାଏ। ହେଲେ ସବୁ ପୂଜା ପାଇଁ ଆସୁଥିବା ନିମ୍ବ ବୃକ୍ଷ ଦାରୁର ଭାଗ୍ୟ ନିଏନି, ଆଉ ଯେଉଁ ଗାଁର ଦାରୁକୁ ଏମିତି ଭାଗ୍ୟ ମିଳେ ସେ ଗାଁ ପବିତ୍ର ହୋଇଯାଏ, ସେ ମାଟି ଧନ୍ୟ ହୋଇଯାଏ। ଠିକ୍ ଯେମିତି ଧନ୍ୟ ହୋଇଯାଇଛି ଖରିପଡ଼ିଆ ନାମକ ଏଇ ଗାଁ। ଏଇ ଗାଁର ପ୍ରତିଟି ଆତ୍ମାରେ ଆଜି ସମର୍ପଣର ଭାବ, ଯେଉଁ ଭାବର ଡୋରିରେ ଆଜି ଖରିପଡ଼ିଆ ସହ ବନ୍ଧା ହୋଇ ରହିଛି ଶ୍ରୀକ୍ଷେତ୍ର। ଏଇଠି ହାତ ଟେକିଦେଲେ ଭକ୍ତଟିଏ ଶ୍ରୀକ୍ଷେତ୍ରରେ ବସିଥିବା ତା ମହାପ୍ରଭୁଙ୍କୁ ଦେଖିପାରୁଛି। ଦୁଇ 2015 ଯେତେବେଳେ ବାଡ଼ଗାଈମାନେ ଆସିଲେ ଯେ ଦାରୁ ଦେଖିବା ପାଇଁ, ଆମକୁ ସେତେବେଳେ ବହୁତ ଖୁସି ଲାଗିଲା। ଆମେ କହିଲୁ ଯାହା ହଉ ମହାପ୍ରଭୁ ବୋଧେ ଯାଇକିରି ଶ୍ରୀକ୍ଷେତ୍ରରେ ବିଜୟମାନ କରିବେ। ଏତିକି ହେଲା ଆମ ବହୁତ ଆନନ୍ଦର କଥା। ଆଉ ତାପରେ ବି ମଧ୍ୟ ସେମାନେ ସିଦ୍ଧାନ୍ତ କଲେ ଏଇଠୁ ଠାକୁର ଯିବେ ବୋଲିକିରି। ଠାକୁର ଗଲା ପରେ ଆମକୁ ବହୁତ ଖୁସି ଲାଗିଲା। ଆଉ ସେଦିନର କଥା ଯେତେବେଳେ ସିଲେକ୍ସନ୍ ହେଇଗଲା ସାର୍, ଆମର ଆଉ ନିଦ କ'ଣ, ଭୋକ କ'ଣ, ଶୋଷ କ'ଣ, ସେସବୁ କଥା କିଛି ଆଉ ରହିଲାନି। ବହୁ ଆନନ୍ଦ ଲାଗିଲା। ଆଉ ତାପରେ ଆମ ଗ୍ରାମବାସୀ ବି ବହୁତ ଆନନ୍ଦରେ ଉଚ୍ଛୁଳିତ ହେଲେ, ବହୁତ ଖୁସି ହେଲେ। ଯାହା ହଉ ମହାପ୍ରଭୁ ଆମର ଏଠି ଗୋଟେ ହରିଜନ ବସ୍ତୁ ଯାଉଛନ୍ତି, ସେଗୁଡ଼ା ହେଉଛି ବଡ଼ ଆମ ପାଇଁ ଗୌରବର କଥା। ଆଉ ଏଥିପାଇଁ ଆମେ ବହୁତ ଖୁସି। ଆଉ ଯେତେବେଳେ ଆମେ ପୁରୀ ଯାଉ ଯେ ଆମେ ଭାବୁ ଆମର ଜଣେ କେହି ମହାପ୍ରଭୁ ବନ୍ଧୁ ଅଛନ୍ତି, ଯାହା ଆମକୁ ଆଉ ଭୟଭୀତ କିଛି ନାହିଁ, ସେଗୁଡ଼ା ହେଉଛି ଆମ ପାଇଁ ବହୁତ ଆନନ୍ଦର କଥା। ଅନେକ ଅଲୌକିକତାରେ ପରିପୂର୍ଣ୍ଣ ମହାପ୍ରଭୁଙ୍କର ଲୀଳା ଖେଳା, ଭକ୍ତି ଆଉ ସମର୍ପଣ ଭାବରେ ଭକ୍ତଟିଏ ଆସି ପହଞ୍ଚିଯାଏ ଭଗବାନଙ୍କ ପାଖରେ। ଏଇଠି ଝାଡ଼ୁ କରିଦେଲେ ମାଟିଏ ଅନୁଭବୁଛି ସତେ ଯେମିତି ସିଏ ଶ୍ରୀମନ୍ଦିର ଝାଡ଼ୁ କରୁଛି। ଏଇଠି ମୁଣ୍ଡିଆଟିଏ ମାରିଦେଲେ ଲାଗୁଛି ଯେମିତି ଚକାଆଖି ରତ୍ନ ସିଂହାସନରେ ବସି ତାକୁ ଗ୍ରହଣ କରି ନେଉଛି। ଧନ୍ୟ ଏ ଖରି ପଡ଼ିଆ, ଧନ୍ୟ ଏ ମାଟି। ସମୟର ପ୍ରବାହରେ ଏଠି ଏକ ସୂଚ ମନ୍ଦିର ସ୍ଥାପନା ହେବାକୁ ଯାଉଛି। ଇଏ ହିଁ ତ ଏ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କର ସମର୍ପଣର ଆଉ ଏକ ଉଦାହରଣ। ଦାରୁ ସିନା ଚାଲିଗଲେ, ହେଲେ କ୍ଷେତ୍ର ତ ଅଛି। ଯେଉଁ କ୍ଷେତ୍ରରେ ଦିନେ ମହାପ୍ରଭୁଙ୍କର ବିଗ୍ରହ ହୋଇଥିଲା ସେଇଠାରେ ନିମ୍ବବୃକ୍ଷର ଅଙ୍କୁରୋଦ୍ଗମ ହୋଇଛି। ଯେଉଁ କ୍ଷେତ୍ରରୁ ଦିନେ ଦାରୁଶଗଡ଼ ଗଢ଼ିଥିଲା, ଯେଉଁ କ୍ଷେତ୍ରରେ ତିଆରି ହୋଇଥିଲା ନୂଆ ଏକ ସବରପଲ୍ଲୀ, ଯେଉଁ କ୍ଷେତ୍ରରେ ଦିନେ ପାତାଳି ହୋଇଥିଲେ ନିମ୍ବବୃକ୍ଷର ବହକା ଅଂଶ, ସତରେ ମହାପ୍ରଭୁଙ୍କ ମାନବୀୟ ଲୀଳାର ଏକ ଅନନ୍ୟ ସ୍ମାରକ ଖରିପଡ଼ିଆ। ମୁଁ ଏମିତି କେତେ ଦିନ ଠାରୁ ଏ ପିଲାଛୁଆ ଓଳା ହେଇନଥିଲେ, ଛୋଟ ଛୋଟ ହେଇଥିଲେ, ମୁଁ ଓଳାଓଳି କରୁଥିଲି। ସମସ୍ତେ ମୋତେ ଥଟ୍ଟା କରନ୍ତି, କାହିଁକି ୟାକୁ ଓଳାଓଳି କରୁଛୁ। ମୋର ତ ଗୋଟେ କ'ଣ ଖୁସି ହେଲା, ମୁଁ ଏମିତି ଓଳାଓଳି କରୁଛି ଆଉ। ଏମିତି ଓଳାଓଳି କରୁ କରୁ ଭୋରୁ ଉଠିକିରି ଗାଧାଏ, ଗାଧେଇକିରି ଓଳାଓଳି କରେ। ଟିକେ ଦିନେ ଡେରି ହେଇଗଲା, ଯେମିତି ଡେରି ହେଇଗଲା ମୋତେ ତିନି ଠାକୁର ଠିଆ ହେଇଯାଇକି ମୋତେ କହିଲେ, ଏତେ ଡେରିରେ ଯଦି ଦାଣ୍ଡ ଓଳେଇବୁ କାହିଁକି ଓଳଉଛୁ, ଯଦି ରାତିରେ ଉଠି ଓଳେଇବୁ ଓଳା, ଆମେ ବାସି ଦାଣ୍ଡ ମାଡ଼ି ସାରିଲା ପରେ ଆଉ କାହିଁକି ଓଳଉଛୁ। ମୁଁ ସେଇଦିନ ଠାରୁ 3 ରାତିରେ ଉଠିକି ଓଳାଓଳି କରେ, ଓଳେଇବି, ବାସନ ମାଜିବି, ସେ ଧୁଆଧୋଇ କରିବି, ଫୁଲ 2 ଆଣିଦେବି ଠାକୁରଙ୍କ ପାଖରେ, ଏତିକି କରେ। ଦିନେ ଏମିତି ଓଳାଓଳି କଲା ପରେ, ଦିନେ ଅନ୍ଧାରରେ ତ ଉଠିକି ଓଳଉଛି, ଓଳାଓଳି କଲା ପରେ ତାରି ଭିତରେ ଗୋଟେ ଖସର ଖସର ଶୁଭିଲା ମନ୍ଦିର ଭିତରେ। ମୁଁ ସେଇଠୁ କ'ଣ କଲି, ଚାଲିଗଲି ଓଳିଓଳିକା, ଅନ୍ଧାର ତ ହେଇଛି। ନୋଟିକି ଯେତେବେଳେ ଆସିଲି ସେତେବେଳେ ଦେଖିଲା ବେଳକୁ ମନ୍ଦିର ଭିତରେ ଗୋଟିଏ ଏମିତି ସାପ ଶୋଇକିରି ତାଙ୍କ ତଳୁ ମୋଡ଼ି ହେଇକି ଶୋଇକି ଡାଣ କାନ୍ଧରେ ଏମିତି ମୁଣ୍ଡ ରଖିଥିଲି। ମୁଁ ଦେଖିଲି ଯେମିତି ବଧିଅ କ'ଣ ହେଇଗଲା, ସେଇଠି ନ ଭାଇ ପଡ଼ିଗଲି, ପଡ଼ି ଯାଇକିରି ଉଠିକି ଠିଆ ହେଲି। ମୁଁ କହିଲି ଦେଖିବା ଇଏ କୁଆଡ଼କୁ ଯିବେ, ସେ ସିଧା ସାଡ଼ା ଗଛ ପାଖକୁ ପଳେଇ ଆସିଲି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ପ୍ରତିମା ନୁହନ୍ତି, ସିଏ ପ୍ରତୀକ। ଶୈବମାନଙ୍କ ପାଇଁ ସିଏ ପରମ ଶିବ, ଶାକ୍ତମାନଙ୍କ ପାଇଁ ସେ ଦକ୍ଷିଣ କାଳିକା, ଗଣପତ୍ୟମାନଙ୍କ ପାଇଁ ସେ ଗଣପତି, ସୌରମାନଙ୍କ ପାଇଁ ସେ ସୂର୍ଯ୍ୟ ଦେବତା, ବୈଷ୍ଣବମାନଙ୍କ ପାଇଁ ସେ ପରମ ବିଷ୍ଣୁ, ରାମ ଉପାସକଙ୍କ ପାଇଁ ସିଏ ପୁଣି ସ୍ୱୟଂ ଶ୍ରୀରାମଚନ୍ଦ୍ର। ବେଦରେ ଓଙ୍କାର ସିଏ, ବିଶ୍ୱପ୍ରେମର ଝଙ୍କାର ସିଏ, ସିଏ ପରମ ବ୍ରହ୍ମ ପୁରୁଷୋତ୍ତମ, ସିଏ ବିଶ୍ୱର ଦେବତା, ସିଏ ପୁଣି ବିଶ୍ୱାସର ଦେବତା। ତାଙ୍କୁ ନେଇ ଅନେକ କାହାଣୀ, ଅନେକ କିମ୍ବଦନ୍ତୀ,
ଅନେକ ଆଖିଦେଖା କଥା, ପୁଣି ଅନେକ ଅନୁଭବର ଗାଥା। ଆଗରୁ ତ ଜାଣିନଥିଲୁ, ଆଉ ଯେମିତି ଜାଣିଲୁ ଆମେ ଦାରୁ ଯିବେ ବୋଲିକିରି, ଆଉ ଆମ ମୁଣ୍ଡ ତ ଖରାପ ହେଇଗଲା। ମାନେ କେମିତି ନାଗିଲା ଆମକୁ ଗୋଟେ ଏଠି ଏଠି ଆମର ଯେମିତି ହାଁ ହାଁ ନାଗିକିରି, ଆଉ ଖାଲି କାନ୍ଦ ମାରିଲା ଆମକୁ, ଆଉ ଖିଆ ପିଆ ବି ଆମର ହେଲାନି, ଖାଲି କାନ୍ଦିଲୁ ଆମେ, ଆଉ କିଛି ନାହିଁ, ଖାଲି ହାହାକାର ପଡ଼ିଗଲା। ଆଉ ସେଠୁ ତାପରେ ଦାରୁ ଯିବା ଯେମିତି ଆରମ୍ଭ ହେଲା, ଆମର ଖିଆ କ'ଣ ପିଆ କ'ଣ କିଛି ନାହିଁ, କେତେବେଳେ ଖାଇବୁ କେତେବେଳେ ଗାଧେଇବୁ କେତେବେଳେ କ'ଣ କରିବୁ କିଛି ନାହିଁ। ଏମିତି ଚାରିକର ଯାକ ବୁଲିଲି, ମାର୍କେଟ ଦିଆ ହେଇଥିଲା, ପୋଲିସ ମାନେ ଚାରିକର ଯାକ ଠିଆ ହେଇଯାଇନି, ଯେତେ ମୁଁ ଭାବିଲି ତା ଭିତରକୁ ଯିବି ମୋତେ ଆଉ ଛାଡ଼ିଲେନି, ଆଉ ମୋତେ ଯେମିତି ନ ଛାଡ଼ିଲେ ମୁଁ ଚାରିକର ଯାକ ବୁଲିଲି। ମୁଁ କହିଲି ହେ ପ୍ରଭୁ, ମୁଁ ତୁମର ଏତେ କାମ କରୁଥିଲି, ତୁମ ଦାଣ୍ଡ ଓଳଉଥିଲି, କିନ୍ତୁ ତୁମ ପାଖକୁ ଶେଷ ଟାଇମ୍ରେ ମୋତେ ଛାଡ଼ିଲ ନାହିଁ ଟିକେ ଯିବାକୁ। ଏମିତି କହିଲି ଚାରିକର ଯାକ ବୁଲିଗଲି, ଏମିତି କାନ୍ଦି କାନ୍ଦି ଏମିତି କାନ୍ଦି କାନ୍ଦି ବୁଲିଲି, ଆଉ କେହି ଛାଡ଼ିଲେନି ତା ପାଖକୁ ଆସିବାକୁ, ଦାରୁ ପାଖକୁ ମାର୍କେଟ ଦିଆ ହେଇଥିଲା, ଚାରିକର ବୁଲିକି ଯେଉଁଠୁ ଏଇଆ କହିଲି। ମୁଁ କହିଲି ପ୍ରଭୁ, ତୁମର ଏତେ ମୁଁ ଦାଣ୍ଡ ଓଳେଇ ତୁମର ଏତେ ସେବା କରୁଥିଲି, ତ ଇଏ ଓଇଖା ଶେଷ ଟାଇମ୍ରେ ମୋତେ ତୁମ କତି କେହି ଛାଡ଼ୁନାହାନ୍ତି। ସେଠୁ ଗୋଟେ ପୋଲିସ, ତାଙ୍କର ଆଜ୍ଞା ହେଲା କି କ'ଣ ହେଲା ସେ ପ୍ରଭୁ ଜାଣନ୍ତି, ସେଇଠୁ ଗୋଟେ ପୋଲିସ ମୋତେ କହିଲା ମା ତୁମେ କାହିଁ ଏମିତି ଦେଉଛ। ମୁଁ କହିଲି ମୁଁ ଟିକେ ପ୍ରଭୁଙ୍କ କତିକି ଯିବି, ସେଇଠୁ କହିଲେ ମା ଯା ଏଇ ବାଟେ, ବାଟେ ଗଲି ତାଙ୍କ କତିରେ କୁଣ୍ଡେଇକିରି କାନ୍ଦି କାନ୍ଦିକିରି ଆସିଲି। ଆମେ ବଜାର ପର୍ଯ୍ୟନ୍ତ ଯାଇଥିଲୁ, ଗୋଟେ ଗୋଟେକିରି ପୁରାଣ ବାଟେ ଗଲେ, ଓଡ଼ପଡ଼ା ଦେଇକିରି ସେମିତି ଗଲେ ବଜାର ପର୍ଯ୍ୟନ୍ତ ଯାଇଥିଲୁ ପ୍ରଭୁଙ୍କ ପାଖରେ, ଆଉ ଯାଇପାରିଲି ନାହିଁ, ବଜାର ଠାରୁ ଫେରିକିରି ଆଇଲି। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତଟିଏ ତାଙ୍କୁ ଆଦରରେ କହିଥାଏ କଳାବଧନ, ପୁଣି ଚକା ଆଖି। ସେଇ ଚକା ଆଖିକୁ ଯେତେ ଦେଖିଲେ ବି ଆଉ ଥରେ ଦେଖିବାକୁ ଇଚ୍ଛା ହୁଏ, ସେଇଥିପାଇଁ ତ ଭକ୍ତଟିଏ ବାରମ୍ବାର ଟାଣି ହେଇ ଆସେ ଶ୍ରୀକ୍ଷେତ୍ରକୁ। ତାଙ୍କର କଳା ବଦନକୁ ଦେଖିଦେଲା ମାତ୍ରେ ମନରେ ଭରିଯାଏ ଅପାର ଆନନ୍ଦ, ସକଳ ତୀର୍ଥର ସୁଫଳ ଏଉଠୁ ହିଁ ମିଳିଥାଏ, ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ମିଳିଯାଏ। ଆମ ମହାପ୍ରଭୁ କେବଳ ଦାରୁବ୍ରହ୍ମ ନୁହନ୍ତି, ସମଗ୍ର ଓଡ଼ିଆ ଜାତିର ଇଷ୍ଟ ଦେବତା। ଆଜି ସେ ଇଷ୍ଟଦେବଙ୍କୁ ଯେତେବେଳେ ଖରିପଡ଼ିଆ ବାସୀଟିଏ ରତ୍ନସିଂହାସନରେ ଦେଖିଦିଏ, ଭାବିନିଏ ଇଏ କାହିଁ କେଉଁ କାଳରୁ ଖରିପଡ଼ିଆରେ ବସିଥିବା ମୋ ଗାଁ ମାଟିର ପୁଅଟିଏ, ମୋ ଭାଇଟିଏ, ଯେଉଁ ଦାରୁରେ ସେ ବ୍ରହ୍ମ, ସେଇ ଦାରୁର କ୍ଷେତ୍ର ମୋ ଗାଁ ଖରିପଡ଼ିଆ, ଜଗତସିଂହପୁରର ଖରିପଡ଼ିଆ। ଯେଉଁଦିନ କଟା ହେଇକି ଗଲେ ଦାରୁ, ଯଜ୍ଞ ଚାଲିଲା, ଯେଉଁଦିନ କଟା ହେଇକି ଗଲେ ପ୍ରୟାସ ଲାଗିଲା ଏଠି ଯେମିତି ଏଠି ପାଖାପାଖି ଏରିଆରୁ ଯେମିତି ସତରେ ଜୀବନ ପଳାଉଛି, ବହୁତ ଲୋକଙ୍କ ଆଖିରୁ ଦାରୁ ଯିବା ପର୍ଯ୍ୟନ୍ତ ଅଶ୍ରୁଧାର ପ୍ରାୟ ବୋହିବା କମିଲାନି। ଭାରି ଖୁସି ଲାଗୁଥାଏ, ଲୋକ ଆଖିରୁ ସିନା ଲୁହ ବୋହୁଥାଏ, କିନ୍ତୁ ଭାରି ଖୁସି ଲାଗୁଥାଏ ଯେ କି ଆମ ଏରିଆରୁ ଜଗନ୍ନାଥ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଠାକୁର ଯେ କି ଆମ ଏରିଆରୁ ସେ ଯାଉଛନ୍ତି। ଦାରୁ ଦେବତା ଏବେ ଆମ ଖରିପଡ଼ିଆ ଗାଁ ଦାରୁରେ, ପୁରାତନ ବିଗ୍ରହ ଛାଡ଼ି ନୂତନ ବିଗ୍ରହରେ ବ୍ରହ୍ମ ଏମିତି ରହିଥିବେ 2034 ମସିହା ପର୍ଯ୍ୟନ୍ତ, ଆଉ ପ୍ରତିବର୍ଷ ଭକ୍ତଙ୍କ ପାଇଁ ଓହ୍ଲାଇ ଆସୁଥିବେ ବଡ଼ ଦାଣ୍ଡକୁ ରଥ ଉପରକୁ। ଆସିଛି ରଥଯାତ୍ରା, ଯେଉଁ ଯାତ୍ରାକୁ ବର୍ଷଟିଏ ଧରି ଅପେକ୍ଷା କରିଥାଏ ଭକ୍ତଟିଏ। ଅପେକ୍ଷା କରିଛି ନନ୍ଦିଘୋଷ, ଅପେକ୍ଷା କରିଛି ବଡ଼ ଦାଣ୍ଡ, ଅପେକ୍ଷା କରିଛି ଗୁଣ୍ଡିଚା ମନ୍ଦିର, ଅପେକ୍ଷା କରିଛନ୍ତି ସୂର୍ଯ୍ୟ ଚନ୍ଦ୍ର, ଅପେକ୍ଷା କରିଛନ୍ତି ସର୍ବଦେବତା। ମହାପ୍ରଭୁଙ୍କ ମାନବୀୟ ଲୀଳା ଖେଳର ଏ ପର୍ବ ଆଜି ପୁଣି ଥରେ ସୂଚାଇ ଦେଉଛି, ଆମ କାଳିଆ ସାଆନ୍ତ ହିଁ ଆମ ଓଡ଼ିଆ ଜାତିର ପ୍ରାଣ ଆଉ ପ୍ରତିଷ୍ଠାତା, ଆମ ଧର୍ମ, ଆମ ସଂସ୍କୃତି, ଆମ ଇତିହାସର ସେ ଦିଗ୍ଦର୍ଶକ, ପୁଣି ଆମ ପାରିବାରିକ ଓ ସାମାଜିକ ଜୀବନର ସେ ପ୍ରାଣକେନ୍ଦ୍ର। ତାଙ୍କ ନିର୍ମାଲ୍ୟ କଣିକା ହିଁ ଆମର ଶେଷ ଇଚ୍ଛା। ରତ୍ନସିଂହାସନରେ ମହାପ୍ରଭୁଙ୍କୁ ଯେତେ ଦର୍ଶନ କଲେ ବି ରଥ ଉପରେ ଦର୍ଶନ କରିବାର ଅନୁଭବ ସମ୍ପୂର୍ଣ୍ଣ ନିଆରା। ସେଇଥିପାଇଁ ତ ଅଗଣିତ ଭକ୍ତ ଟାଣି ହୋଇ ଆସନ୍ତି ତାଙ୍କ ରଥଯାତ୍ରାକୁ। ଶ୍ରୀ ଲୀଳାମୟଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।